ମାଲିକ ଯାଜପୁର ଏଇ ଜାଗାରେ ମିଳୁଛି ଗୋଟେ ରେଡ୍ଡି ମାର୍କା ଝାଲମୁଢି ଖାଇବାକୁ ଚାହୁଁଛନ୍ତି ଆସ। ହାଉଲେ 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 ଦେଖରେ ଯାଉଛି ଚାନ୍ଦି ମେଢ ଦୋହଲେ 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 କମର ଦୋହଲେ ବାଟ ଛାଡ଼ ତୋ ପଛରେ ଦେଖିଲ କଭିଡ଼ ମୋ ଛାତିରେ ହୁଏ ଜାଗୋ ମାଡ଼ ତୋ ପଛରେ ଦୋକାନଟା କେତେ ବର୍ଷ ହେଲାଣି? 25 ବର୍ଷ ହେଲାଣି। 25 ବର୍ଷ ହେଲାଣି। ଭାଇ ଯଦି ଦୋକାନ ଜଣେ ଆସିବା ପାଇଁ ଚାହିଁବ ତାହେଲେ କେମିତି କଣ ଲୋକେସନ ପାଇବ? ଫାୟାର ଷ୍ଟେସନ କରିଦେବୁ ବଲିବାର ଛକ ପର୍ଯ୍ୟନ୍ତ ରାତି 11ଟା ପର୍ଯ୍ୟନ୍ତ ପାଇବେ। ଓହୋ ମାନେ ଫାୟାର ଷ୍ଟେସନ ପାଖରୁ ବଲେଇବାଡ଼ି ଛକ ପର୍ଯ୍ୟନ୍ତ ରହୁଛନ୍ତି। କେତେ ବର୍ଷ ହେଲାଣି ଏଠି ଖାଇଲଣି? ଏଠି 7 ବର୍ଷ ଖଣ୍ଡେ ହେଇଯିବ। ମୁଁ ରେଗୁଲାର ପୁରା। କଣ ଟେଷ୍ଟ କେମିତି କଣ ଲାଗେ? ଟେଷ୍ଟ ତାଙ୍କର ଇଏ ୱାନ୍ ପୁରା ପୁରା ରେଡି ଲାଗେ? ହଁ ବନାଏର ପୁରା ଟେଷ୍ଟ ନାହିଁ ଥରେ ଖାଇବ ସେ ବାର ବାର ଆସିବ।